ଆପଣଙ୍କର ପ୍ରଥମ କ୍ୱେଶ୍ଚନ ହେଲା ବିଶ୍ୱର କେଉଁ ଦେଶରେ ପ୍ରଥମେ ସ୍କୁଟର ଆବିଷ୍କାର ହୋଇଥିଲା ଅପସନ୍ ଏ ଜର୍ମାନୀ ଅପସନ୍ ବି ରୁଷ ଅପସନ୍ ସି ଆମେରିକା ଅପସନ୍ ଡି ଇଂଲଣ୍ଡ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଡି ଇଂଲଣ୍ଡ ନେକ୍ସଟ ବିଶ୍ୱର କେଉଁ ଦେଶରେ ପ୍ରଥମେ ସେଫ୍ଟି ପିନ୍ ଆବିଷ୍କାର ହୋଇଥିଲା ଅପସନ୍ ଏ ଆମେରିକା ଅପସନ୍ ବି ରୁଷ ଅପସନ୍ ସି ଜର୍ମାନୀ ଅପସନ୍ ଡି ଭାରତ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଏ ଆମେରିକା ନେକ୍ସଟ ନୀଳ ଗୋଲାପ କେଉଁ ଦେଶରେ ଦେଖାଯାଏ ଅପସନ୍ ଏ ଶ୍ରୀଲଙ୍କା ଅପସନ୍ ବି ତୁର୍କୀ ଅପସନ୍ ସି ଭାରତ ଅପସନ୍ ଡି ପାକିସ୍ତାନ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ସି ଭାରତ ନେକ୍ସଟ କେଉଁ ସେଲିବ୍ରିଟ ଚନ୍ଦ୍ରରେ ଜମି କିଣିଛନ୍ତି ଅପସନ୍ ଏ ଶାହରୁଖ ଖାନ ଅପସନ୍ ବି ଅମିତାଭ ବଚ୍ଚନ ଅପସନ୍ ସି ସୁଶାନ୍ତ ସିଂ ରାଜପୁତ ଅପସନ୍ ଡି ସଲମାନ ଖାନ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ସି ସୁଶାନ୍ତ ସିଂ ରାଜପୁତ ନେକ୍ସଟ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଟମାଟୋ ଉତ୍ପାଦନ ହୁଏ ଅପସନ୍ ଏ ଆନ୍ଧ୍ରପ୍ରଦେଶ ଅପସନ୍ ବି ଉତ୍ତରପ୍ରଦେଶ ଅପସନ୍ ସି ତାମିଲନାଡ଼ୁ ଅପସନ୍ ଡି ମହାରାଷ୍ଟ୍ର ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଏ ଆନ୍ଧ୍ରପ୍ରଦେଶ ନେକ୍ସଟ କେଉଁ ଦେଶ ବିଶ୍ୱରେ ପ୍ରଥମେ ସ୍ୱାଧୀନ ହେଲା ଅପସନ୍ ଏ ଇସ୍ରାଏଲ ଅପସନ୍ ବି ଆମେରିକା ଅପସନ୍ ସି ଭାରତ ଅପସନ୍ ଡି ଜାପାନ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଡି ଜାପାନ ନେକ୍ସଟ ବିଛା କାମୁଡ଼ିଲେ କ'ଣ ଲଗାଇବା ଉଚିତ ଅପସନ୍ ଏ ପୋଇପତ୍ର ଅପସନ୍ ବି ପୋଦିନା ପତ୍ର ଅପସନ୍ ସି ନିମ୍ବ ପତ୍ର ଅପସନ୍ ଡି ବେଲପତ୍ର ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ବି ପୁଦିନା ପତ୍ର ନେକ୍ସଟ ହାତୀକୁ ମାରିଲେ କେଉଁ ଦେଶରେ ମୃତ୍ୟୁଦଣ୍ଡ ମିଳିଥାଏ ଅପସନ୍ ଏ ଆମେରିକା ଅପସନ୍ ବି ଶ୍ରୀଲଙ୍କା ଅପସନ୍ ସି ପାକିସ୍ତାନ ଅପସନ୍ ଡି ଭାରତ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ବି ଶ୍ରୀଲଙ୍କା ନେକ୍ସଟ ବିଶ୍ୱର କେଉଁ ଦେଶରେ ପ୍ରଥମେ ରିମୋଟ କଣ୍ଟ୍ରୋଲ ଆବିଷ୍କାର ହୋଇଥିଲା ଅପସନ୍ ଏ ଆମେରିକା ଅପସନ୍ ବି ଭାରତ ଅପସନ୍ ସି ଇଟାଲୀ ଅପସନ୍ ଡି ଚୀନ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଏ ଆମେରିକା ନେକ୍ସଟ ଇଂଲଣ୍ଡର ରାଷ୍ଟ୍ରୀୟ ଖେଳ ନାମ କ'ଣ ଅପସନ୍ ଏ କ୍ରିକେଟ ଅପସନ୍ ବି ଫୁଟବଲ ଅପସନ୍ ସି ବେସବଲ୍ ଅପସନ୍ ଡି ଜୁଡ଼ୋ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଏ କ୍ରିକେଟ ନେକ୍ସଟ ବିଶ୍ୱର କେଉଁ ଦେଶରେ ପ୍ରଥମେ ଅଡିଓ କ୍ୟାସେଟ୍ ଆବିଷ୍କାର ହୋଇଥିଲା ଅପସନ୍ ଏ ଜର୍ମାନୀ ଅପସନ୍ ବି ହଲାଣ୍ଡ ଅପସନ୍ ସି ଆମେରିକା ଅପସନ୍ ଡି ଇଂଲଣ୍ଡ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ବି ହଲାଣ୍ଡ ନେକ୍ସଟ ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ ହୁଏ ଅପସନ୍ ଏ ଭାରତ ଅପସନ୍ ବି ଜାପାନ ଅପସନ୍ ସି ପାକିସ୍ତାନ ଅପସନ୍ ଡି ଚୀନ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଡି ଚୀନ ନେକ୍ସଟ ବିଶ୍ୱର କେଉଁ ଦେଶରେ ପ୍ରଥମେ ଟ୍ୟାଙ୍କ ଆବିଷ୍କାର ହୋଇଥିଲା ଅପସନ୍ ଏ ବ୍ରିଟେନ ଅପସନ୍ ବି ରୁଷ ଅପସନ୍ ସି ଆମେରିକା ଅପସନ୍ ଡି ଇଂଲଣ୍ଡ ଫ୍ରେଣ୍ଡସ ସଠିକ ଉତ୍ତର ହେଲା ଅପସନ୍ ଡି ଇଂଲଣ୍ଡ
नेक्स्ट दूषित पानी पीले क्यों रोग होता है ऑप्शन ए डायरिया ऑप्शन बी डायबिटीज ऑप्शन सी टाइफाइड ऑप्शन डी हैजा। ये फ्रेंड्स सठिक उत्तर है ऑप्शन सी टाइफाइड। नेक्स्ट रूस रो राष्ट्रीय खेल नाम कौन ऑप्शन ए टेबल टेनिस ऑप्शन बी फुटबॉल ऑप्शन सी चेस ऑप्शन डी क्रिकेट। द फ्रेंड्स सठिक उत्तर है ऑप्शन सी चेस। नेक्स्ट विश्वर क्यों देश रे सबुठारु अधिक कॉफी उत्पादन हुए ऑप्शन ए ब्राजील ऑप्शन बी भारत ऑप्शन सी चीन ऑप्शन डी ऑस्ट्रेलिया। फ्रेंड्स सठिक उत्तर है ऑप्शन ए ब्राजील। नेक्स्ट अधिक आचार खाइले क्यों रोग होता है ऑप्शन ए निमोनिया ऑप्शन बी अर्स ऑप्शन सी एसिडिटी ऑप्शन डी कैंसर। द फ्रेंड्स सठिक उत्तर है ऑप्शन सी एसिडिटी। नेक्स्ट क्यों पशु को प्रथम रक्त दिया था ऑप्शन ए कुकुर ऑप्शन बी मांकड़ ऑप्शन सी भालू ऑप्शन डी गाई। फ्रेंड्स सठिक उत्तर है ऑप्शन ए कुकुर। नेक्स्ट विश्वर क्यों देश में प्रथम इलेक्ट्रिक आयरन आविष्कार होता ऑप्शन ए अमेरिका ऑप्शन बी रूस ऑप्शन सी चीन ऑप्शन डी भारत। फ्रेंड्स सठिक उत्तर है ऑप्शन ए अमेरिका। नेक्स्ट भारतर क्यों राज्य में सबुठारु अधिक कंचामरीच उत्पादन हुए ऑप्शन ए मध्य प्रदेश ऑप्शन बी महाराष्ट्र ऑप्शन सी पश्चिम बंगाल ऑप्शन डी कर्नाटक। फ्रेंड्स सठिक उत्तर है ऑप्शन डी कर्नाटक। नेक्स्ट भारतर निर्मित प्रथम कंप्यूटर नाम कौन ऑप्शन ए चाणक्य ऑप्शन बी सिद्धार्थ ऑप्शन सी गौतम ऑप्शन डी राहुल। फ्रेंड्स सठिक उत्तर है ऑप्शन बी सिद्धार्थ। नेक्स्ट क्यों पत्र खाइले मलकंटक बहुत शीघ्र भल हो जाए ऑप्शन ए धनिया पत्र ऑप्शन बी पान पत्र ऑप्शन सी तितुरी पत्र ऑप्शन डी तुलसी पत्र। फ्रेंड्स सठिक उत्तर है ऑप्शन सी तितुरी पत्र। नेक्स्ट इंदिरा गांधी को हत्या क्यों होता ऑप्शन ए लखनऊ ऑप्शन बी जयपुर ऑप्शन सी दिल्ली ऑप्शन डी पटना। जदि यार उत्तर आम कमेंट करूँ आपण जो भिड भल लगे तेरे लाइक करूँ शेयर करूँ सब्सक्राइब करूँ। रोचे जय जगन्नाथ।